कालिदास कालिदास କହିଲେ ମାନବ ଜନ୍ମ ଆଜ୍ଞା ମାନବ ଜନ୍ମଟି ତୁମେ ଧରା ପୃଷ୍ଠରେ ଅବତାର ଧନ କରିଥିବା ଜନ୍ମ ପାଇଛ ଆଜ୍ଞା ଏ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ହଁ ଏ ସଂସାରର ହରିନାମକୁ ଟିକେ ହରିନାମ ମୁକ୍ତି କରିଦେବେ ଆଜ୍ଞା କଣ ପାଇଁ ମୁକ୍ତି କରିବେ କଣ କଣ ଚରାଚର ସୃଷ୍ଟିର ସ୍ରଷ୍ଟା ହେଲେ କିଏ ହେଉଛନ୍ତି କେବଳ ସତ୍ୟ ଆଉ ସର୍ବ ସଂସାର ମିଥ୍ୟା କାଳିଦାସ ସୁନ୍ଦର ଶ୍ଲୋକଟିଏ ଆଣନ୍ତୁ ଆଣନ୍ତୁ ଦେହେ ମୂଳ ମିଥ୍ୟା ଆଜ୍ଞା ଏ ଶରୀର ଆଜ୍ଞା ହଉଛି ପ୍ରଥମ ମିଥ୍ୟା ହଁ କାହିଁକି ଏ ଶରୀର ପଞ୍ଚଭୂତରୁ ଆସିଛି ଦିନେ ପଞ୍ଚଭୂତରେ ମିଶିବ ସାରେ ନିର୍ମଳ ପଥ ମହନ୍ତ ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ କଲମ କଲେ ହଁ ଏ ପଞ୍ଚଭୂତରୁ ଶରୀର କେମିତି ଆସିଛି କେମିତି କେମିତି ବୋଲେ ପୃଥିବୀ ଆପ ତେଜ ବାୟୁ ଆକାଶ ପୃଥିବୀ ତେଜ ବାୟୁ ଆକାଶ ପଞ୍ଚଭୂତ ହେଲା ପ୍ରକାଶ ପଞ୍ଚଭୂତ ଘେନି ହେଲା ପ୍ରକାଶ ନିର୍ମାଣ ପଥ ମହନ୍ତ କହିଲେ ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ହୁଏ ଶରୀର ପ୍ରକାଶ ଆଜ୍ଞା ଏ ଶରୀର ଯେତେବେଳେ ନଷ୍ଟ ହୋଇଯିବ ହଁ। ଏ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ ସେତେବେଳେ ପଞ୍ଚଭୂତ ଆଜ୍ଞା ପଞ୍ଚଭୂତରେ ମିଶିଯିବ ଯୋଉ ମା ଗର୍ଭରୁ ଏ ଶରୀରଟି ଆଜ୍ଞା ଧାରଣ କରି ଆମେ ଜନ୍ମ ନେଇଛେ ଆସିଛେ। ଯୋଉ ମା ଗର୍ଭରେ ପତିତ ହୋଇଛେ ଧରିତ୍ରୀ ମା ବକ୍ଷ ଦେଶରେ ଆଜ୍ଞା। ଏ ଧରିତ୍ରୀ ମା ବକ୍ଷ ଦେଶରେ ଦିନେ ଶରୀରରେ ନ ହେଇଯିବ ଏ ଏ ଶରୀରଟା ହଉଛି ସର୍ବପ୍ରଥମ ମିଥ୍ୟା ଗୁଣ ବିଗୁଣମପି ଯେତେ ସବୁ ଭଲ ଗୁଣ ମନ୍ଦ ଗୁଣ ରହିଛି ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ଭଲ ଗୁଣ ମନ୍ଦ ଗୁଣ ରହିଛି ସେ ସବୁ ହଉଛି ମିଥ୍ୟା ଗୁଣ ବିଗୁଣମପି ତାର କାଳ୍ପନ୍ୟ ମିଥ୍ୟା ଆଜ୍ଞା। ତାର କହିଲା ପଣ୍ଡିତ ମଣ୍ଡଳୀ ସମୟ। ସମୟ ଅନୁସାରେ ଆମେ ଯାହା କଳ୍ପନା କରୁଛେ ହଁ। ଅର୍ଥାତ୍ କଣ ନା କାଲି ମୋ ପୁଅକୁ ପାଠ ପଢିଲେ ସେ ଗୋଟେ ସର୍ଭିସ କରିବ ହଁ ଚାକିରି କରି ଆସନ୍ତାକାଲି ମୁଁ ଗୋଟେ ଭଲ କାର୍ଯ୍ୟରେ ନିଯୁକ୍ତି ପାଇବି ହଁ। ଏ ଆସନ୍ତାକାଲି ଇଲେକ୍ସନରେ ମୁଁ ନିଶ୍ଚିତ ଭାବରେ ସରପଞ୍ଚ ରୂପେ ନିର୍ବାଚିତ ହେବି। ହଁ ହଁ ବଡ ଆସେ ସମୟ ଅନୁସାରେ କଳ୍ପନା କରୁଥିବା କର୍ତ୍ତବ୍ୟ ତାର କଳ୍ପନ୍ୟ ମିଥ୍ୟା ହଁ। ତାରା ଦାରପି ମିଥ୍ୟା ତାରା କହିଲେ ଆଜ୍ଞା ସ୍ତ୍ରୀ ମିଥ୍ୟା ଆଜ୍ଞା ଆମେ ଅର୍ଥକିନି କହୁଛେ ଧର୍ମପତ୍ନୀ କହୁଛେ ହଁ। ଜାୟା କହୁଛେ ହଁ। ସେ ହଉଛି ମିଥ୍ୟା ମିଥ୍ୟା ତାର କହିଲେ ଗୃହ ମିଥ୍ୟା ଆଜ୍ଞା। ଅନେକ ଟଙ୍କା ଖର୍ଚ୍ଚ କରି ଅନେକ ବାଲି ସିମେଣ୍ଟ କୋଠା ଘର ହଁ ସବୁ ବିଲ୍ଡିଂ ନିର୍ମାଣ କରୁଛେ ହଁ। ଏ ସବୁ ମିଛ ମିଥ୍ୟା ସକଳ ସୂତାସୁତ ଆଜ୍ଞା ଆଜ୍ଞା ସମସ୍ତ ପୁଅ ଝିଅ ମାନଙ୍କୁ ଆମର ବାପ ମା ହିସାବରେ ପାଇଛେ ଯେଉଁ ସ୍ନେହ ସଦ୍ଭାବରେ ବାନ୍ଧିକି କର୍ତ୍ତବ୍ୟ କରୁଛେ ବା ପାଳନ ଲାଳନ କରୁଛେ ଆଜ୍ଞା ଏସବୁ ମିଥ୍ୟା ସକଳ ସୂତାସୁତ ମିଥ୍ୟା ଆଜ୍ଞା। ସପ୍ତାକୁ ରାତି ମିଥ୍ୟା ହଁ ସପ୍ତ ଅଙ୍କୁ ହେଲା ସପ୍ତା ଆଜ୍ଞା ସପ୍ତ କହିଲେ ପଣ୍ଡିତ ମଣ୍ଡଳୀ ସାତେ ଅଙ୍କୁ କହିଲେ ସମୁଦ୍ର ଆଜ୍ଞା ସପ୍ତ ସମୁଦ୍ର ବା ସାତ ସମୁଦ୍ର ହଉଛି ମିଥ୍ୟା ମିଥ୍ୟା। ସପ୍ତାଙ୍କୁ ରାଶି ମିଥ୍ୟା ହଁ। ରାଶି କହିଲେ 12 ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବୃଷ ଧନୁ ମକର କୁମ୍ଭ ମୀନ
ଗୋଟିଏ ପ୍ରମାଣ ଆସିବ ଅଭିରାମ ପରମହଂସ ପରମବଳା ମତ୍ସ୍ୟମହଂସ ଆଜ୍ଞା ପ୍ରମାଣ କଲେ ଆଜି ଗୋଟିଏ ଗ୍ରାମରେ ଦୁଇ ଜଣ ଦରିଦ୍ର ବ୍ରାହ୍ମଣ କାମୁଡ଼ି ଯାଉଛନ୍ତି ଆଜ୍ଞା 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 ବ୍ରାହ୍ମଣ ବାସ କରନ୍ତି ପୁଣି ଦରିଦ୍ର କଣ ଆଜ୍ଞା ତାହେଲେ ତୁମ କହିବା କଥା ଦରିଦ୍ର କାହାକୁ ନୀତି ଶତକରୁ ଗୋଟିଏ ପଦ ଆଣି ଜୀବନରେ ଆଜ୍ଞା ଦରିଦ୍ର କାହାକୁ ବିଦ୍ୟା ଜୀବନ ଶୂନ୍ୟ ଦରିଦ୍ର